ଯଦି ସଂକ୍ରାନ୍ତି ହେଇଗଲା କିମ୍ବା କିଛି ଗୋଟେ ଓଷା ବ୍ରତ ଦିନ ହେଇଗଲା, ଆମକୁ ତ ନିହାତି ଭାବରେ ବିନା ପିଆଜ ରସୁଣର ଖାଇବା ବନେଇକି ଖାଇବାକୁ ପଡ଼ିଥାଏ। ଆଉ ବିନା ପିଆଜ ରସୁଣ କହିଲେ ସେଇ କେବଳ ଅରୁଆ ଭାତକୁ ଡାଲମା, ତା ଛଡ଼ା ବେଶୀ କିଛି ତରକାରୀ ଆଇଟମ୍ ମାଇଣ୍ଡକୁ ଆସିନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଆଳୁଦମ ବା ଆଳୁ ତରକାରୀ ବନେଇକି ଦେଖେଇବି, ଯାହାକୁ ଆପଣ ସଂକ୍ରାନ୍ତି ହେଉ କି ଓଷା ବ୍ରତ ଦିନମାନଙ୍କରେ ସବୁଥିରେ ବନେଇକି ଖାଇପାରିବେ। ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆପଣ ମୋର ଏଇ ବିନା ପିଆଜ ରସୁଣର ଆଳୁଦମର ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି କି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଆଳୁଦମ ବନେଇବା ପାଇଁ ପ୍ରଥମେ ତ ଆମକୁ ନିହାତି ଭାବରେ ଆଳୁ ଦରକାର ହେବ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 5ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଆଉ ତା'ର ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଏବେ ଗୋଟେ ପଟାଟୋ ମ୍ୟାସର ନେଇକି ଆଳୁକୁ ଆମେ ହାଲକା ହାଲକା ମ୍ୟାସ୍ କରିନେବା, ଯେମିତିକି ଆଳୁ ଆମର ଟିକେ ଦରଖଣ୍ଡ ହେଇକି ରହିବ। ମୁଁ ତ ଏଠି ପଟାଟୋ ମ୍ୟାସର ସାହାଯ୍ୟରେ ୟାକୁ ମ୍ୟାସ୍ କରୁଛି। ଆପଣ ଚାହିଁଲେ ହାତରେ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ୟାକୁ ମ୍ୟାସ୍ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ୟାକୁ ମ୍ୟାସ୍ କରିନେବେ। ଆଉ ହଁ, ମୁଁ ତ ଏଠି 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆପଣ ଆଳୁର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଏଇଠି ଏବେ ଦେଖନ୍ତୁ, ଆଳୁକୁ ମୁଁ ହାଲକା ଦରଖଣ୍ଡ କରିକି ଏହିପରି ମ୍ୟାସ୍ କରିନେଇଛି। ଏବେ ୟାକୁ ସାଇଡ଼୍ ରଖିବା। ଆଉ ଏପଟେ ଗୋଟେ ଛୋଟ ବାଉଲରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚର ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚର ସବଜି ମସଲା। ଏତିକି ଗୁଣ୍ଡ ମସଲାକୁ ଦେଇ ସାରିକି ସେଥିରେ ଏବେ ହାଫ୍ କପ୍ ଭଳିଆ ହେବ ପାଣିକୁ ଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ନେଇଛନ୍ତି କେବଳ କଲର୍ ପାଇଁ, କାରଣ କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ସୁନ୍ଦର ଦେଇଥାଏ। ଆଉ ରାଗ ପାଇଁ ଆମେ ରାଗ ଲଙ୍କା ଗୁଣ୍ଡ ନେଇଛନ୍ତି। ଏଇଠି ଦେଖନ୍ତୁ, ଘୋଳ ମସଲା ଆମର ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚର ରିଫାଇନ୍ ତେଲକୁ ଦେଉଛି। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଅଧା ଛୋଟ ଚାମଚର ଜିରାକୁ ପକାଇବା। ଆଉ ଜିରା ଫୁଟିଗଲା ପରେ ସେଥିରେ ପକାଇବା 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, ଅଧା ଛୋଟ ଚାମଚର ଗୋଟା ଧନିଆ, ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ, ଗୋଟେ ଗୁଜୁରାତି, 5ରୁ 6ଟି ଗୋଲମରିଚ, ଗୋଟେ ଷ୍ଟାର ଅନାସି ଆଉ ଖଣ୍ଡେ ଜାବିତ୍ରୀ। ଏତିକି ଗୋଟା ମସଲାକୁ ଦେଇକି ସବୁକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ସବୁକୁ ମିଶାଇ ଦେଇକି ସେଥିରେ ଏବେ ପ୍ରିପେୟାର କରିକି ରଖିଥିବା ଗୁଣ୍ଡ ମସଲାର ଘୋଳକୁ ଆଡ଼୍ କରିନେବା ଆଉ ସବୁକୁ ଟିକେ ଖାଲି ମିକ୍ସ କରିନେବା। ଏଇ ଆଳୁଦମକୁ ବା ଆଳୁ ତରକାରୀକୁ ଗରମା ଗରମ ପୁରୀ ସହିତ ଖାଇବେ, ଦେଖିବେ ଆହୁରି ବେଶୀ ଟେଷ୍ଟ ଲାଗିବ ଖାଇବା ପାଇଁକା। ସବୁକୁ ଟିକେ ମିଶାଇ ଦେଇକି ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇବା। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଇ ଷ୍ଟେଜ୍ରେ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଆଉ ମସଲା ସହ ସବୁକୁ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିବା ଆଉ ଲୋ ଫ୍ଲେମ୍ରେ ୟାକୁ କଭର୍ କରିନେବା ପାଖାପାଖି 4ରୁ 5 ମିନିଟ୍ ପାଇଁ, ଯେମିତିକି ଟମାଟୋ ଭଲ ଭାବରେ ସଫ୍ଟ ହେଇକି ମସଲା ଭଲ ଭାବରେ କଷି ହେଇଯିବ ଆଉ ସେଥିରୁ ତେଲ ପୁରା ସେପାରେଟ୍ ହେଇଯିବ। ପୁରା କଭର୍ କରିକି ଛାଡ଼ିଦେବେନି, ମଝିରେ ମଝିରେ କଭର୍କୁ କାଢ଼ିକି ୟାକୁ 3-4 ଥର ମିକ୍ସ କରିନେଉଥିବେ। ପାଖାପାଖି 4ରୁ 5 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସେ ସଫ୍ଟ ହେଇକି ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ଯେହେତୁ ଏ ବିନା ପିଆଜ ରସୁଣ, ସେଥିପାଇଁ ମସଲାକୁ ଅଧିକ ଟାଇମ୍ କଷିବା ଦରକାର ପଡ଼ିନଥାଏ। ଖୁବ୍ କମ୍ ଟାଇମ୍ରେ ମସଲା ଆମର କଷି ଯାଇଥାଏ। ଏଇଠି ତ ଆମର ଏବେ ମସଲା ଭଲ ଭାବରେ କଷି ହେଇଗଲା। ଆକୁ ଆଉ ଅଧିକ ଟାଇମ୍ ନ କଷିକି ସେଥିରେ ଏବେ ମ୍ୟାସ୍ କରିକି ରଖିଥିବା ସିଝା ଆଳୁ ସବୁକୁ ଆଡ଼୍ କରିନେବା। ଆଉ ଆଳୁକୁ ଦେଇ ସାରିକି ମସଲା ସହ ଆଳୁକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ୟାକୁ ବେଶୀ ନାହିଁ, 2 ମିନିଟ୍ ଖଣ୍ଡେ ଟିକେ ଖାଲି କଷି ନେବା। ଆଗରୁ ବି ମୁଁ ବିନା ପିଆଜ ରସୁଣର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ସେହିସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ସବୁକୁ ପାଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଦେଖନ୍ତୁ, ମସଲା ଆଳୁ ସବୁ ପୁରା ବଢ଼ିଆ ସେ ଏକଦମ କଷି ହେଇଗଲାଣି। ଆକୁ ଆଉ ଅଧିକ ଟାଇମ୍ ନ କଷିକି ସେଥିରେ ଏବେ ଆଡ଼୍ କରିବା ଆମେ ଗ୍ରେଭି ପାଇଁ ପାଣି। ଏଇଠି ମୁଁ ଅଧା ବାଉଲ ପାଣିକୁ ଦେଇଛି। ପାଣି ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଯେତିକି ଆପଣ ତରକାରୀର କନସିଷ୍ଟାନ୍ସିକୁ ମୋଟା ପତଳା ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ହାଇ ଫ୍ଲେମ୍ରେ ତରକାରୀକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା ବା ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଏଇଠି ଦେଖନ୍ତୁ, ତରକାରୀଟି ଆମର ବଢ଼ିଆ ସେ ପୁରା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଆଉ ଲୋ ଟୁ ମିଡ଼ିୟମ୍ କରିକି ସେଥିରେ ପକାଇବା ଆମେ 1/3 ଟି ସ୍ପୁନ୍ର ଗରମ ମସଲା ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚର କସ୍ତୁରୀ ମେଥି। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଜଷ୍ଟ ଟିକେ ଖାଲି ବା 1/3 ଟି ସ୍ପୁନ୍ର ଚିନିକୁ ପକାଇବା। ଯେହେତୁ ଟମାଟୋରେ ଟିକେ ଖଟାପଣ ରହିଥାଏ, ସେଥିପାଇଁ ହାଲକା ଟିକେ ଜଷ୍ଟ ଚିନିକୁ ଆଡ଼୍ କଲେ। ଏବେ ସବୁକୁ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ କଭର୍ କରିନେବା ପାଖାପାଖି 10 ମିନିଟ୍ ପାଇଁ। ଯେହେତୁ ସିଝା ଆଳୁ ଆମେ ଏଠି ନେଇଛନ୍ତି, ସେଥିପାଇଁ ତରକାରୀକୁ ଅଧିକ ଟାଇମ୍ ଫୁଟେଇବା ଆବଶ୍ୟକ ନାହିଁ। ମଝିରେ ମଝିରେ ଟିକେ କଭର୍କୁ କାଢ଼ିକି ଏହାକୁ ମିକ୍ସ କରୁଥିବେ। ପାଖାପାଖି 10 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଏଇଠି ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଗଲାଣି ଆଉ ତରକାରୀର କନସିଷ୍ଟାନ୍ସି ବି ଏକଦମ ପରଫେକ୍ଟ ଅଛି, ଯେତିକି ମୋତେ ତରକାରୀର କନସିଷ୍ଟାନ୍ସି ଦରକାର ଥିଲା। ଏବେ ଆଗ ଅଧିକ ନ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଶେଷରେ ଖାଲି କିଛି କଟା ଧନିଆ ପତ୍ରକୁ ପକାଇକି ମିକ୍ସ କରିନେବା। ଏଇଠି ଆମର ଏବେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଆଳୁଦମ ବା ଆଳୁ ତରକାରୀ। ତେବେ ଆପଣ ମୋର ଏଇ ରେସିପିକୁ ଘରେ ଥରେ ନିହାତି ଭାବରେ ବନେଇକି ଟ୍ରାଏ କରନ୍ତୁ ଆଉ ବନେଇକି ଖାଇସାରିଲା ପରେ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.